ଆପଣ ମିମିକ୍ରି ଚମତ୍କାର ଭାବରେ କରନ୍ତି ବିଭିନ୍ନ ଅଭିନେତାଙ୍କର ମିମିକ୍ରି ଆପଣ କରିପାରନ୍ତି ଆଉ ବିଶେଷ କରି ନବୀନ ପଟ୍ଟନାୟକ ମିମିକ୍ରି ଆପଣଙ୍କୁ ଭାରି ଲୋକପ୍ରିୟ କରେଇଛି ତ କାହିଁକି ନବୀନଙ୍କ ମିମିକ୍ରି କରିବା ପାଇଁ ଆପଣ ଚେଷ୍ଟା କଲେ ଆଉ ଆରମ୍ଭ କଲେ? ମୁଁ ନବୀନ ବାବୁଙ୍କର ଚରିତ୍ର କେବେ କରିନଥିଲି ତ ମୋତେ କୁହାଗଲା ଯେ ଆପଣ ନବୀନ ବାବୁଙ୍କର କରନ୍ତୁ ତ ମୋତେ ସେତେବେଳେ ଡର ମାଇଲା ମୁଁ କହିଲି ତାଙ୍କର ଯେଉଁ ଭଏସ୍ ସେ ଭଏସ୍ କ୍ୱାଲିଟିଟା କେମିତି ଆଣିବି ତ ଆ ଭିତରେ ମୁଁ ଗାଁରେ ମାନେ ଜେନୁଇନ୍ ଏଇଠି କଲେଜରେ ପଢ଼ିଲା ବେଳେ ବି ଗୋଟେ ଲୋକଟିଏ ଯଦି ଯାଉଥିବ ମୁଁ ତାକୁ ଗୋଟେ ମିମିକ୍ରି ଭଏସ୍ରେ କହିଦେବି ତ ଏଇଠୁ ଧୀରେ ଧୀରେ ମୋର ମାନେ ହାବିଟ୍ ହେଇଗଲା। ଗାଁରେ ମୁଁ ମୋର ମନ ଅଛି ମୋ ମାମୁଁଙ୍କୁ ଫାଷ୍ଟ ଫୋନରେ କହିଥିଲି ହ୍ୟାଲୋ ଆପଣଙ୍କୁ ଓଡ଼ିଆ ସରକାରଙ୍କ ତରଫରୁ ଚାଷୀମାନଙ୍କୁ ସ୍ୱାଗତ ଜଣାଉଛି ଏତିକି କହିଛି ମୋ ମାମୁଁ ସାଙ୍ଗେ ସାଙ୍ଗେ କହିଲେ ନବୀନ ବାବୁଙ୍କୁ ମୋତେ ଫୋନ୍ କଲେ ସିଏ ସାଙ୍ଗେ ସାଙ୍ଗେ ସେଇ ଫୋନ୍ଟାକୁ କଲ୍ କଲାବେଳକୁ ମୁଁ କହିଲେ ମିଲୁ ତୁ ମୋ ଡାକ ନା ମିଲୁ ମୁଁ କହିଲି ହଁ ନା ତୁ ନବୀନ ବାବୁଙ୍କ ଭଏସ୍ରେ କରୁଛୁ ମାଡ଼ ଖାଇବୁ ମୋ ସାଙ୍ଗରେ ମଜା କରୁଛୁ ମୁଁ ଭାବୁଛି ସତରେ ତ ମୁଁ କହିଲି ଆରେ ଏଇଟା ମାମୁଁଙ୍କୁ ମାନେ ଭଲ ଲାଗିଲା ମାନେ ଏଇଟା ନିହାତି ଭଲ ଲାଗିବ କିଛି ଲୋକଙ୍କୁ ତାପରେ ମୁଁ ସେଇଟାକୁ